2008 ମୁଁ ଜଣକୁ ନିଜଠୁ ବି ଅଧିକ ପୃଥିବୀରେ ସମସ୍ତଙ୍କଠୁ ଅଧିକ ଜଣକୁ ଭଲ ପାଇଲି। 2008 ଭଲ ପାଇଲା ପରଠୁ ମୁଁ ତାଙ୍କ ବିନା ଆଉ କାହା ବିଷୟରେ କେବେ ଭାବି ନାହିଁ, ଚିନ୍ତା କରିନାହିଁ କି କେବେ ସ୍ୱପ୍ନରେ ବି ଭାବି ନାହିଁ। ବିଶ୍ୱାସ କରିବା ହୁଏତ ଆପଣମାନଙ୍କ ପାଇଁ କଷ୍ଟ ହୋଇଥାଇପାରେ, କିନ୍ତୁ ଏଇଟା ହିଁ ସତ। ଏଇଟା ଅସମ୍ଭବ କି ଜଣେ ପୁରୁଷ ବା ଜଣେ ପୁଅ କେବେ ସତ କହିପାରିବ ନାହିଁ। ଏ ଚିନ୍ତାଧାରାଠୁ ଆମେମାନେ ପ୍ଲିଜ୍ ଦୟାକରି ଟିକେ ବାହାରିବା ଉଚିତ, କାରଣ ଏଥିପାଇଁ ଖାଲି ମୁଁ ନୁହେଁ, ଆଜି ସିନା ମୁଁ ଭିଡ଼ିଓ କରୁଛି କିନ୍ତୁ କୋଟି କୋଟି ପୁଅ ଭୋଗୁଛନ୍ତି। ଏଭଳି ଏକ ଛୋଟ ଚିନ୍ତାଧାରା ଯୋଗୁଁ ମୁଁ ତାଙ୍କୁ ସେତିକି ଭଲ ପାଇଲି, ସେ ବି ମୋତେ ଭଲ ପାଇଲେ, ସମସ୍ତଙ୍କୁ ମନେଇଲି, ସମସ୍ତଙ୍କୁ ବୁଝେଇଲି, କାରଣ ମୁଁ ତାଙ୍କୁ ପ୍ରକୃତରେ ବହୁତ ଭଲ ପାଉଥିଲି। ତାପରେ ତାଙ୍କୁ 2008 ନେଇକି ଭଲ ପାଇଲା ପରେ 2014 ବାହା ହେଲି, କିନ୍ତୁ ୟା ପଛରେ ବି ଗୋଟେ ବହୁତ ବଡ଼ ଇତିହାସ ଅଛି ଯେଉଁଟାକି ମୁଁ ଚାହୁଁଛି ଆପଣମାନଙ୍କୁ ମୁଁ କୁହେ, ଯଦି ଆପଣମାନେ ମୋତେ ଅନୁମତି ଦିଅନ୍ତି। କାରଣ ଯେତେବେଳେ ଭଲ ପାଇବା ଆରମ୍ଭ ହେଲା ଦୁଇ ଜଣଙ୍କ ତରଫରୁ, ମୋ ଘରେ ତ କେହି ରାଜି ନଥିଲେ, ତାଙ୍କ ଘରେ ବି କେହି ରାଜି ନଥିଲେ ମୁଁ ଜାଣିବାରେ ସେହି ସମୟରେ, ଯଦିଓ ପରେ ମୁଁ ଅନେକ କିଛି ଆଉ ଜାଣିବାକୁ ପାଇଲି, କିନ୍ତୁ ସେହି ସମୟରେ ସେମାନେ ରାଜି ନଥିଲେ ଯାହା ମୁଁ ଜାଣିଥିଲି ବା ଯାହା ମୋତେ ଜଣାଯାଇଥିଲା ବା ମୋତେ ଜଣାଇବାକୁ ଚେଷ୍ଟା କରାଯାଇଥିଲା। ଯଦି ଆପଣମାନେ ଅନୁମତି ଦେବେ ବା ଦିଅନ୍ତି, ନିଶ୍ଚିତ ଭାବରେ ଆଗକୁ ମୋର କଥା ଆପଣମାନଙ୍କ ସାମ୍ନାରେ ରଖିବି। ଇଏ କୋର୍ଟ କଚେରୀ ଥାନା ପୋଲିସ ମୋ ଜୀବନରେ ମୁଁ କେବେ ଦେଖିନଥିଲି ଆଜ୍ଞା, କେବେ ଭାବିନଥିଲି କି ମୋତେ ବି ଦୌଡ଼ିବାକୁ ପଡ଼ିବ ଏମିତି, ଆଉ ସିଏ ବି ଜଣକୁ ଭଲ ପାଇକି ଏତେ ମାତ୍ରାରେ। ଭଲ ପାଇକି ତ ମଣିଷ ଖୁସି ରୁହେ ନା, ଭଲ ପାଇକି ମଣିଷ ଥାନା ଦୌଡ଼ିବ, ଭଲ ପାଇକି ମଣିଷ କୋର୍ଟ ଦୌଡ଼ିବ, ଏଇଟା କୋର୍ଟ ଲେଖା ହେଇଛି।